ଜୟ ଜଗନ୍ନାଥ ସାଙ୍ଗମାନେ। ଭିଡ଼ିଓଟି ଆଣିବା ପାଇଁ ବାଧ୍ୟ ହେଲି, କାହିଁକିନା ଆଜିକାଲି ଦୁନିଆରେ ଛୋଟ ଛୋଟ ପିଲାମାନେ ବହୁତ କମ୍ ଏଜ୍ରୁ ଏତେ ବଡ଼ ଭୁଲ ଷ୍ଟେପ୍ ନେଉଛନ୍ତି। ଆଉ ଭଲ ପାଇବାଟାକୁ ସେ କ'ଣ ବୋଲି ଭାବିଛନ୍ତି, ମୁଁ ତ ଜାଣିନି। ବହୁତ କମ୍ ଏଜ୍ରୁ ରିଲେସନସିପ୍ରେ ରହି ବହୁତ ଭୁଲ କାମ ଗୁଡ଼ା କରି ବସୁଛନ୍ତି। ଆମ ଗାଁରେ ବି ଦୁଇ ତିନିଟା ଘଟଣା ସେମିତି ଘଟିଲାଣି। ସୋସିଆଲ ମିଡ଼ିଆର ପ୍ରଭାବ ଏତେ ମାତ୍ରାରେ ପଡ଼ିଛି ତାଙ୍କ ଉପରେ, ନିଜ ଜନ୍ମ କଲା ବାପା ମାଆଙ୍କୁ ବି ଭୁଲି ଯାଉଛନ୍ତି। ବାପା ମାଆକୁ ଡରେଇ ଧମକେଇ ମନ ଇଚ୍ଛା ପଇସା ଘରୁ ଆଣି ଖର୍ଚ୍ଚ କରୁଛନ୍ତି। ମଦ, ଗଞ୍ଜେଇ, ସିଗାରେଟ୍, ଗୁଟକା, ଯେଉଁମାନଙ୍କ ସହିତ ସାଙ୍ଗସାଥି ହେଉଛନ୍ତି, ରିଲେସନସିପ୍ ରହୁଛନ୍ତି, ତ ସେମାନଙ୍କ ପଛରେ ସବୁ ଉଡ଼େଇ ଚାଲିଛନ୍ତି। ତ ମୁଁ ଏଠି ଗୋଟେ କଥା କହୁଛି, ଆପଣଙ୍କର ଫ୍ୟୁଚରରେ ଯଦି ବା କିଛି ଅସୁବିଧା ହୋଇଯାଏ, ଆପଣଙ୍କ ପଛରେ ଭାଇ କେହି ବି ଛିଡ଼ା ହେବେନି। ଆପଣ ଥରେ ପରୀକ୍ଷା କରି ଦେଖନ୍ତୁ। ଅସୁବିଧା ଟାଇମ୍ରେ କୌଣସି ସାଙ୍ଗକୁ କଲ୍ କରି ଦେଖନ୍ତୁ କି ମୋର ଏଇ ଅସୁବିଧା ହେଉଛି, ମୋତେ ଏତିକି ସାହାଯ୍ୟ ଦରକାର, କି ମୋ ପାଖରେ ଆସିକି ଛିଡ଼ା ହୁଅ। ଭାଇ, କେହି ନୁହଁ। ଆପଣଙ୍କ ପଛରେ କେବଳ ଆପଣଙ୍କ ବାପା ମା ହିଁ ଛିଡ଼ା ହେବେ। କେବଳ ଆପଣଙ୍କ ବାପା ମା ଆପଣଙ୍କ ଭଲରେ ମନ୍ଦରେ, ସୁଖରେ ଦୁଃଖରେ ସବୁବେଳେ ଆପଣଙ୍କ ପଛରେ ଛିଡ଼ା ହେବେ। ଆପଣ ଥରେ ଚିନ୍ତା କରନ୍ତୁ, ଆପଣ ଯେତେବେଳେ ଜନ୍ମ ହୋଇଥିଲେ, ବାପା ମାଆଙ୍କ ଠାରୁ ଅଧିକ ଖୁସି ଏ ଦୁନିଆରେ ଆଉ କେହି ବି ହେଇନଥିବ ସେଇଦିନ। ସେଇଦିନ ବାପା ମାଆଙ୍କର ଖୁସି ସବୁଠାରୁ ତାଙ୍କ ଜୀବନର ଅଧିକ ଖୁସି। ଖୁସିରେ ଆଖିରୁ ଲୁହ ଆସିଯାଏ। ସେଇ ବାପା ମା ଗାଁ ସାରା ବୁଲି ବୁଲି ଆପଣ ଜନ୍ମ ହେବା ଖୁସିରେ ମିଠା ବାଣ୍ଟନ୍ତି। ଆଜି ଯଦି ବାପା ମା ଆମକୁ କିଛି କହୁଛନ୍ତି, ଆମେ ଭୁଲ ଷ୍ଟେପ୍ ନେଉଛେ, ଘର ଛାଡ଼ି ପଳାଉଛେ, ଜୀବନ ହାରି ଦେଉଛେ। ତ ମୁଁ ଏଠି ଗୋଟେ କଥା କହୁଛି, ଆପଣ ଯଦି ବା ଜୀବନ ହାରି ଦେଉଛନ୍ତି, ଯେଉଁମାନଙ୍କ ସହିତ ଆପଣ ସାଙ୍ଗସାଥି ହେଉଛନ୍ତି, ଯେଉଁମାନଙ୍କ ସହିତ ରିଲେସନସିପ୍ ରହୁଛନ୍ତି, ଆପଣଙ୍କୁ ମନେ ପକାଇ ଅତି ବେଶୀରେ 15 ଦିନ, ମାସେ, ବାସ୍, ତାଙ୍କ କାମ ସରିଲା। ଷ୍ଟାଟସ୍ ଗୋଟେ ପକାଇଦେବେ, "I miss you." ତ ବାପା ମା ଜୀବନ ସାରା ଆପଣଙ୍କୁ ଝୁରି ହେବେ। ତାଙ୍କ ଆଖିରେ ଲୁହ ଶୁଖିବନି। ମୁଣ୍ଡ ଟେକି ରାସ୍ତାରେ ବାଟ ଚାଲିପାରିବେନି। ଓଠରେ ହସ ଲିଭିଯିବ। ଯେଉଁ ବାପା ମା ଆମେ ଜନ୍ମ ହେବା ଖୁସିରେ ଗାଁ ସାରା ବୁଲି ବୁଲି ମିଠା ବାଣ୍ଟୁଥିଲେ, କ'ଣ ତାଙ୍କୁ ଆଜି ଏଇ ଦିନ ଦେଖିବା ପାଇଁ? ତ ମୁଁ ଆଉ ଗୋଟେ କଥା କହୁଛି କି ଭାଇ, ବାପା ମା ଯଦି ଆମକୁ ଶିଖେଇବେନି, ତିଆରିବେନି, ଭଲରେ ମନ୍ଦରେ, ସୁଖରେ ଦୁଃଖରେ ଆମକୁ ଯଦି ବୁଝେଇବେନି, ଆଉ କିଏ ବୁଝେଇବ? ବାପା ମା ହେଇଛନ୍ତି କ'ଣ ପାଇଁ? ଆପଣଙ୍କୁ ଜନ୍ମ କରିଛନ୍ତି, ଆପଣଙ୍କୁ ହାତ ଧରି ଚାଲି ଶିଖେଇଛନ୍ତି, ଆପଣଙ୍କୁ ବଡ଼ କରିଛନ୍ତି। ସେମାନେ ଆପଣଙ୍କୁ କହିବେନି ତ ଆଉ କିଏ କହିବ? ଆଉ ତାଙ୍କ କଥା ଶୁଣିଲେ ଆପଣଙ୍କୁ ରାଗ ଲାଗୁଛି, ଆପଣ ଭୁଲ ଷ୍ଟେପ୍ ନେଉଛନ୍ତି। କିଏ ବିଷ ଖାଇ ଦେଉଛି, କିଏ ଦୌଡ଼ି ଦେଇ ଦେଉଛି, କିଏ ଘର ଛାଡ଼ି ପଳାଉଛି। ତ ଭାଇ, ନିଜ ଫ୍ୟୁଚର କଥା ଟିକେ ଭାବନ୍ତୁ, ନିଜ ବାପା ମାଆଙ୍କ କଥା ଟିକେ ଭାବନ୍ତୁ। ଏସବୁ କାମରେ ଲିପ୍ତ ହୁଅନ୍ତୁ ନାହିଁ। ତ ମୁଁ ଏଠି ଗୋଟେ କଥା କହିବି, ବାପା ମାଆଙ୍କୁ କଷ୍ଟ ଦେଲା ଭଳି କାମ ଭାଇ ଜମାରୁ କରନ୍ତୁ ନାହିଁ। ଆପଣ ଭାବୁଛନ୍ତି ଆପଣ ବାପା ମାଆଙ୍କୁ ଡରେଇ ଧମକେଇ ଖୁସିରେ ରହିଯିବେ? କେବେ ବି ନୁହଁ। ବାପା ମାଆଙ୍କ ଆଖିରେ ଲୁହ ଝରିବା ମାନେ ଆପଣ କେବେ ବି ଜୀବନ ସାରା ଶାନ୍ତିରେ ରହିପାରିବେନି। ତେଣୁ ସୁଧୁରି ଯାଆନ୍ତୁ। ନିଜ ବାପା ମାଆଙ୍କୁ ସମ୍ମାନ ଦିଅନ୍ତୁ, ବାପା ମାଆଙ୍କ କଥା ମାନନ୍ତୁ। ଆପଣଙ୍କ ଭଲ ପାଇଁ କହୁଛି ଭାଇ। ଆଉ ରିଲେସନସିପ୍ରେ ବହୁତ କମ୍ ଏଜ୍ରୁ ଏତେ ବଡ଼ ଭୁଲ କାମ ବି କରନ୍ତୁନି, ଯେଉଁଥିରେ କି ବାପା ମାଆଙ୍କ ମୁଣ୍ଡ ତଳକୁ ହେବ। ତ ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ।